ସ୍ୱାଧୀନତା ଦିବସ ଆଉ ହାତରେ ଗୋଟିଏ ଦୁଇଟି ଦିନ ରହିଲା, ସେଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ପୁରା ପ୍ରିପାରେସନ୍ ଚାଲିଛି, ରିହର୍ସାଲ୍ ଚାଲିଛି। ମୁଁ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ ଆଜି ପ୍ରଦର୍ଶନୀ ପଡ଼ିଆରେ ଓଡ୍ରାଫ୍ କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ବା ଓଏଏସ୍ପି ସପ୍ତମ ବାଟାଲିୟନ୍ କଥା କୁହନ୍ତୁ, ପରେଡ଼ରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ରିହର୍ସାଲ୍ ଚାଲିଛି। ଏବଂ ବିଭିନ୍ନ ଯଦି କହିବା ବିଭିନ୍ନ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସବୁ ବିଭାଗର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ରିହର୍ସାଲ୍ରେ ପାର୍ଟିସିପେଟ୍ କରିଛନ୍ତି। କିଭଳି ଭାବରେ ଅଗଷ୍ଟ 15ରେ ସବୁକିଛି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ପୁରା ପ୍ରାକ୍ଟିସ୍ ଚାଲିଛି ଏବଂ ପାରା ମଧ୍ୟ ରହିଛି। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ। ଉତ୍ସବକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ କଡ଼ା ସୁରକ୍ଷା ରଖାଯାଇପାରିବ, ଉତ୍ସବସ୍ଥଳରେ ଥିବା ବଡ଼ ବଡ଼ କୋଠା ଉପରେ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ରହିବା ସହ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ସେପଟେ ଉତ୍ସବସ୍ଥଳକୁ ଆସୁଥିବା ଅତିଥି କେଉଁ ଗେଟ୍ରେ ଆସିବେ ବା ଗାଡ଼ି କେଉଁଠି ପାର୍କିଂ କରାଯିବ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ କେଉଁ କେଉଁ ସ୍ଥାନରେ ପାର୍କିଂ ରହିବ, କେଉଁଠି ଯେଉଁ ଅତିଥିମାନଙ୍କ ଗାଡ଼ି ରହିବ, ଅତିଥିମାନେ ଷ୍ଟେଜ୍ ମଧ୍ୟ କେଉଁଠି ରହିବ, ସୁରକ୍ଷା ବ୍ୟବସ୍ଥାକୁ ପୁରା ଧ୍ୟାନ ଦିଆଯାଇଛି। କାରଣ ସ୍ୱାଧୀନତା ଦିବସରେ ଯେତେବେଳେ ଅତିଥିମାନେ ଆସନ୍ତି ତାଙ୍କ ସୁରକ୍ଷା ଉପରେ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଖରେ ଥିବା ବଡ଼ ବଡ଼ ବିଲ୍ଡିଂ ଯେଉଁ ରହିଛି ସେଠି ମଧ୍ୟ ସୁରକ୍ଷା କର୍ମୀମାନେ ମୁତୟନ ରହିବେ ଏବଂ ଯଦି କହିବା ଉତ୍ସବ ଦିନ ସକାଳ 6:30ରୁ ପ୍ରଦର୍ଶନୀ ପଡ଼ିଆରେ ଚାରିପାଖ ସିଲ୍ କରିଦିଆଯିବ, ତେଣୁ ସେହି ସମୟରେ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରା ଦୃଶ୍ୟ ଆପଣ ଯାହା ରହିଛି ଦେଖିପାରୁଥିବେ ପୁରା ଭିଜୁଆଲ୍ରେ, ପୁରା ଯଦି କହିବା ଏଠି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ି ରହିଛି ଏବଂ ତା ସହିତ ଆମ୍ବୁଲାନ୍ସ ମଧ୍ୟ ରହିଛି। କିଭଳି ଭାବରେ ସୁରକ୍ଷିତରେ ସେଦିନ କାର୍ଯ୍ୟକ୍ରମ କରାଯିବ ତା'ର ଫୁଲ୍ ପ୍ରିପାରେସନ୍ ଆଜି କରାଯାଉଛି ପ୍ରଦର୍ଶନ ପଡ଼ିଆରେ।